ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ବିଦ୍ୟାରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏମିତି ପ୍ରୟୋଗ ଦେବୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ସବୁଦିନ ପାଇଁ ରହିବ। ଆଗକୁ ଆସୁଛି ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ଦିନରେ ଆପଣଙ୍କ ପାଖେ ଏହି ଚାରୋଟି ବସ୍ତୁ ନାହିଁ, ତାହେଲେ ଆପଣମାନେ ଜନ୍ମାଷ୍ଟମୀ ପୂଜା କରିବାର କିଛି ଲାଭ ଦେବ ନାହିଁ ବା ଜନ୍ମାଷ୍ଟମୀ ବ୍ରତ କିଛି ଫଳ ଦେବ ନାହିଁ, ଯଦି ଆପଣଙ୍କ ପାଖେ ଏହି ଚାରୋଟି ବସ୍ତୁ ନାହିଁ। ଯଦି ଏହି ଚାରୋଟି ଆପଣଙ୍କ ପାଖରେ ନାହିଁ, ତେବେ ଆପଣମାନେ ଯାଇ ଯେକୌଣସି ଦୋକାନରୁ ଏ ଚାରୋଟି ବସ୍ତୁ କିଣିକି ଘରେ ଆଣନ୍ତୁ ଏବଂ ଏହି ଚାରୋଟି ବସ୍ତୁ ଆପଣଙ୍କ ଘରେ ଯଦି ଅଛି, ତାହେଲେ ଆପଣମାନେ ବହୁତ ଭାଗ୍ୟବାନ ଅଟେ। ଆପଣମାନେ ସେଇ ଚାରୋଟି ବସ୍ତୁର ନାମ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିଥାଉଁ, ଯାହାଦ୍ୱାରା ଆପଣମାନେ ଦେଖିକି କିଛି ନା କିଛି ଶିଖିପାରିବେ ଏବଂ ଆପଣଙ୍କ କାମରେ କିଛି ଲଗାଇ ପାରିବେ। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣମାନେ ଏହି ଚାରୋଟି ବସ୍ତୁ କିଣିବେ ଏବଂ ପ୍ରଥମ ବସ୍ତୁ ହେଉଛି ବାଁସୁରୀ ଏବଂ ଦ୍ୱିତୀୟରେ ହେଉଛି ମୟୂର ପଙ୍ଖୁଡ଼ି, ତୃତୀୟରେ ହେଉଛି ବୈଜୟନ୍ତୀ ମାଲା ଏବଂ ଚତୁର୍ଥରେ ଘିନିବେ ତମ୍ବାର ଗାଈ, ନହେଲେ ଆପଣମାନେ କିଣିପାରିବେ ରୂପାର ଗାଈ। ଏହି ଚାରୋଟି ବସ୍ତୁ କିଣିକି ଆପଣମାନେ କ'ଣ କରିବେ, କେମିତି ରଖିବେ ଓ ଏହି ବସ୍ତୁ ଚାରୋଟି କେଉଁ ଘରେ ରଖିବେ? ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରିୟ ବାଁସୁରୀ ଏବଂ ସେଇ ବାଁସୁରୀକୁ ଆପଣମାନେ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ପଣ କରିଦେବେ। ଯେଉଁଠି ଏ ବାଁସୁରୀ ଥାଏ, ସେଇଠି ଶ୍ରୀକୃଷ୍ଣ ବାସ କରନ୍ତି। ଯେଉଁଠି ଏ ବାଁସୁରୀ ଥାଏ, ସେଇ ଜାଗାରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଉପରେ ପ୍ରେମ ବହୁତ ବଢ଼ିଥାଏ। ଆପଣମାନେ ଏହି ଦିନରେ ରୂପାର ବା ତମ୍ବାର ଗାଈ ଘରକୁ ନେଇ ଆସୁଛନ୍ତି, ଆପଣଙ୍କ କ୍ୟାରିୟରରେ ସଫଳତା ମିଳିଥାଏ ଏବଂ ଆପଣମାନ ଯେକୌଣସି ବିଜନେସ୍ କରୁଛନ୍ତି, ସେଇ ବିଜନେସ୍ରେ ମଧ୍ୟ ବହୁତ ଲାଭ ହୋଇଥାଏ ଏବଂ ଏହି ଗାଈକୁ ଆପଣମାନେ ପୂଜା ରୁମ୍ରେ ରଖିକି ପୂଜା କରିବେ। ଏବଂ ବୈଜୟନ୍ତୀ ମାଲା, ବୈଜୟନ୍ତୀ ମାଲାରେ ଶ୍ରୀମାତା ଲକ୍ଷ୍ମୀ ବାସ କରନ୍ତି। କେବେ ବି ମଧ୍ୟ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ହେବ ନାହିଁ ବା ଦେଖା ଦେବ ନାହିଁ। ଏହି ଜନ୍ମାଷ୍ଟମୀରେ ଆପଣମାନେ ମୟୂର ପଙ୍ଖୁଡ଼ି ଆଣିବାକୁ ନ ଭୁଲିବେ। ଏହି ମୟୂରୀ ପଙ୍ଖୁଡ଼ିରେ ବହୁତ ଶକ୍ତି ଥାଏ। ଆପଣଙ୍କ ଘରେ ଯେକୌଣସି ତନ୍ତ୍ର ମନ୍ତ୍ର ବିଧି ସାଧନା ପ୍ରୟୋଗ କରାଯାଇଥିବ, ତାହେଲେ ଆପଣଙ୍କ ଘରେ ଏହି ତନ୍ତ୍ର ମନ୍ତ୍ର ବିଧି ସାଧନା କାମ ଦେବ ନାହିଁ। ଏହି ମୟୂର ପଙ୍ଖୁଡ଼ି ଆଣିଲା ମାତ୍ରେ ହିଁ ସବୁ ନଷ୍ଟ ହୋଇଯିବ। ତେବେ ଆମ ଭିଡ଼ିଓ ପସନ୍ଦ ଆସିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।